ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କୁନି ମାନିଙ୍କୁ ନିଶ୍ଚିନ୍ତ ଭାବରେ ଜାଣିଥିବେ। ଆଜି ଆମେମାନେ ଏହି ଭିଡ଼ିଓରେ ଜାଣିବା କି ମାନିନୀ ସିରିଏଲ୍ଟି ସରିବା ପରେ ବର୍ତ୍ତମାନ କୁନି ମାନି କ'ଣ କରୁଛନ୍ତି। କୁନି ମାନିଙ୍କ ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ କୁନି ମାନିଙ୍କୁ ବେଶ୍ ଭଲ ଭାବରେ ଜାଣିଥିବେ ଆଉ ତାଙ୍କର ଜବରଦସ୍ତ ଆକ୍ଟିଂ ବି ମାନିନୀ ସିରିଏଲ୍ରେ ନିଶ୍ଚିତ ଭାବରେ ଦେଖିଥିବେ। ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ସେ ଖୁବ୍ କମ୍ ଦିନ ମଧ୍ୟରେ ଲୋକପ୍ରିୟ ହୋଇପାରିଥିଲେ। ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ସେ ଲୋକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇ ପାରିଥିଲେ। ମାନିନୀ ସିରିଏଲ୍ର TRP କମିଯିବାରୁ ମାନିନୀ ସିରିଏଲ୍ଟି ବନ୍ଦ ହୋଇଗଲା। ଏହାପରେ କୁନି ମାନି ଆଉ କୌଣସି ହେଲେ ସିରିଏଲ୍ରେ ନଜର ଆସୁନାହାନ୍ତି ବା କୌଣସି ହେଲେ ସିରିଏଲ୍ କରୁନାହାନ୍ତି। ବର୍ତ୍ତମାନ ସେ ତାଙ୍କ ପାଠପଢ଼ାରେ ବ୍ୟସ୍ତ ରହିଛନ୍ତି। କୁନି ମାନି ପାଠପଢ଼ା ସହିତ ଓଡ଼ିଶୀ ଡ୍ୟାନ୍ସ ମଧ୍ୟ ଶିଖୁଛନ୍ତି। ସେ ତାଙ୍କ ଫେସବୁକ୍ ବା ଇନଷ୍ଟାଗ୍ରାମ ବା ସୋସିଆଲ୍ ଆକାଉଣ୍ଟରେ ମଧ୍ୟ ତାଙ୍କ ଡ୍ୟାନ୍ସ ଭିଡ଼ିଓ ସବୁ ପୋଷ୍ଟ କରୁଛନ୍ତି। କୁନି ମାନି କହିଛନ୍ତି କି ସେ ପୁଣି ଥରେ ସିନେମା ବା ସିରିଏଲ୍ ଜଗତକୁ ଫେରିଆସିବେ। ସେ ବଡ଼ ହୋଇ ହିରୋଇନ୍ ହେବେ ବୋଲି ଆଶା ରଖିଛନ୍ତି, ସେଥିପାଇଁ ମଧ୍ୟ ନିଜକୁ ପ୍ରିପେୟାର କରୁଛନ୍ତି। କୁନି ମାନିଙ୍କ ଘର ହେଉଛି ଅନୁଗୁଳ, କିନ୍ତୁ ସେ ତାଙ୍କ ପରିବାର ଲୋକଙ୍କ ସହ ଭୁବନେଶ୍ୱରରେ ରହୁଛନ୍ତି। ତାଙ୍କ ପରିବାରରେ ତାଙ୍କ ବାବା ମାଆ ଆଉ ତାଙ୍କ ଦାଦା ଦାଦି ଅଛନ୍ତି। କୁନି ମାନି ଖୁବ୍ ସୁନ୍ଦର ଡ୍ୟାନ୍ସ ବି କରନ୍ତି ଆଉ କୁନି ମାନିଙ୍କ ଆକ୍ଟିଂ ମଧ୍ୟ ଲୋକମାନଙ୍କୁ ଖୁବ୍ ପସନ୍ଦ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ କୁନି ମାନି କେମିତି ଲାଗନ୍ତି ବା ମାନିନୀ ସିରିଏଲ୍ରେ କୁନି ମାନିଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗୁଥିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼୍ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।